ଜଳିପୋଡ଼ି ଫାଟିଗଲା ବ୍ୟାଟେରୀ ଚାଳିତ ସ୍କୁଟି, ଅଳ୍ପକେ ବର୍ତ୍ତି ଗଲେ ସ୍କୁଟି ମାଲିକ। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ବ୍ରହ୍ମଗିରି ଥାନା କାଠୁଆରେଡ଼ି ଗ୍ରାମରେ ସୁଧାଂଶୁ ଜେନା ତାଙ୍କ ବ୍ୟାଟେରୀ ଚାଳିତ ସ୍କୁଟିର ବ୍ୟାଟେରୀ ଖୋଲି ଚାର୍ଜ କରୁଥିବା ସମୟରେ ବ୍ୟାଟେରୀରୁ ଧୂଆଁ ବାହାରିଥିଲା। ପରବର୍ତ୍ତୀ ସମୟରେ ବ୍ୟାଟେରୀଟି ଫାଟିବା ସହିତ ନିଆଁ ବାହାରିବା ଆରମ୍ଭ ହୋଇଥିଲା। ଏହାକୁ ଦେଖି ସେହି ଘରେ ଶୋଇଥିବା ସୁଧାଂଶୁଙ୍କ ପରିବାର ଭୟଭୀତ ହୋଇ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଘରର ସମସ୍ତ ସାମଗ୍ରୀକୁ ବାହାର କରି ଦୁଇ ଛୋଟ ଛୁଆଙ୍କୁ ଉଦ୍ଧାର କରିଥିଲେ। ବ୍ୟାଟେରୀର ବିସ୍ଫୋରଣ ଯୋଗୁଁ ସୁଧାଂଶୁଙ୍କ ବିଭିନ୍ନ ଲୁଗାପଟା ଓ ଅତ୍ୟାବଶ୍ୟକ ସାମଗ୍ରୀ ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଘଟଣା ଏବେ ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟ ଖାଇଛି। ବ୍ୟାଟେରୀ ଚାଳିତ ସ୍କୁଟି ଚଳାଉଥିବା ବ୍ୟକ୍ତିଙ୍କ ମନରେ ଛନକା ସୃଷ୍ଟି ହେଉଛି। ତେବେ ସହଜ ସୁବିଧା ପାଇଁ ବ୍ୟବହାର ହୋଇଥିବା ସ୍କୁଟି ଏବେ ବିପଜ୍ଜନକ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି, ଏଣିକି କେତେ ସୁରକ୍ଷିତ ବ୍ୟାଟେରୀ ଚାଳିତ ଗାଡ଼ି? ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।